ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ପିଜା ବନେଇକି ଦେଖେଇବି। ବହୁତ ସହଜରେ କେମିତି ପିଜା ଆମେ ଘରେ ବନେଇବା, ସେଇଟା ମୁଁ କରିକି ଦେଖେଇବି। ସେଥିପାଇଁ ଆମେ ନେଇଛି ଏଠି ମଇଦା ଗୋଟେ ବାଉଲ୍ ନେଇଛି, ଦହି, ପିଜା ସସ୍, ଚିଲି ଫ୍ଲେକ୍ସ, ଏଇଟା ମୁଁ ଗ୍ରେଟ୍ କରିକି ନେଇଛି ଚିଜ୍, ଆଉ ଏଠି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ କାଟିକି ନେଇଛି। ଆଉ ଏଠି ମୁଁ ଚିନି ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍ ଆଉ ସୋଡ଼ା ଆମେ ଅଳ୍ପ ଟିକେ ନେବା ଆଉ ବେକିଂ ସୋଡ଼ା ନେବା। ଏଇଟା ବେକିଂ ସୋଡ଼ା, ଏଇଟା ବେକିଂ ପାଉଡ଼ର ଆମେ ନେବା। ବେକିଂ ପାଉଡ଼ରଟା ଆମେ ଗୋଟେ ସ୍ପୁନ୍ ନେବା, ସୋଡ଼ା ଆମେ ଆଉ କମ୍ ଟିକେ ନେବା, ତାପରେ ବଟର୍ ନେବା। ଚାଲନ୍ତୁ ବନେଇ। ଏବେ ମୁଁ ବଡ଼ ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ ମଇଦା ଦେଇଦେବା। ମଇଦା 100-150 ଗ୍ରାମ ଭିତରେ ମୁଁ ନେଇଛି। ତା ଦେହରେ ଆମେ ଦେଇଦେବା ଚିନି, ଲୁଣ ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର। ଦହି ଆମେ ଅଳ୍ପ ଅଳ୍ପ ଦେଇ ତାକୁ ଚକଡ଼ିବା। ଆମେ ଦହିଟା ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଭଲକି ଚକଡ଼ିବା। ଦେଖନ୍ତୁ, ଟିକେ ଶୁଖିଲା ଅଛି। ଆମେ ତା ଦେହରେ ଆଉ ଟିକେ ପାଣି ଦେଇକି ଚକଡ଼ିବା। ଅଳ୍ପ ପାଣି ଦେଇକି ଆମେ ସେଇଟାକୁ ଚକଡ଼ିବା ଭଲକିରି। ଏଟାକୁ ଆମେ ପୁରା ସଫ୍ଟ କରି ଡୋଟା ବନେଇବା। ଦେଖନ୍ତୁ, ମୁଁ ଆକୁ ବହୁତ ସଫ୍ଟ କରିକି ଚକଡ଼ି ଦେଇଛି। ବେଶୀ ହାର୍ଡ଼ କରିବାନି। ତା ଦେହରେ ଆମେ ଆଉ ଟିକେ ତେଲ ଦେଇଦେବା। ଆମେ 2 ଚାମଚ ତେଲ ଦେଇ ଦେଇକି ତାକୁ ଆଉ ଟିକେ ଭଲକି ଚକଡ଼ି ଦେବା। ଆମେ ତେଲ ଦେଇ ମୁଁ ଏବେ ତାକୁ ଭଲକି ଚକଡ଼ି ଦେଲି। ଏଇଟା ଏମିତି ସଫ୍ଟ ପୁରା ଆମେ ବନେଇବା ଡୋଟା। ତାପରେ ଏଟାକୁ ଆମେ ଘୋଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆପଣ କଡ଼େଇ ବସେଇ ଦେବେ। ଯେକୌଣସି କଡ଼େଇ ଗୋଟେ ଟିକେ ମୋଟା ଥିବ ବସେଇ ଦେବେ। ସେଥିରେ ଆପଣ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଆପଣ ଗୋଟେ ଯେକୌଣସି ଗୋଟେ ବାଉଲ ଗୋଟେ ରଖିଦେବେ ଷ୍ଟିଲ୍ର ତା ଉପରେ। ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଷ୍ଟାଣ୍ଡ ଥିବ, ସେଇଟା ବି ରଖିଦେଇକି ଆକୁ ଆମେ କଭର କରିକି 10 ମିନିଟ୍, 10 ମିନିଟ୍ ପାଇଁ ଆମେ ତାକୁ ହାଇ ଆଞ୍ଚରେ ଆମେ ତାକୁ ଗରମ କରିବା। ମୁଁ ଏଇ ପ୍ଲେଟ୍ରେ ପିଜା ବନେଇବି, ସେଥିପାଇଁ ମୁଁ ଏମିତିଆ ପ୍ଲେଟ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ପ୍ଲେଟ୍ ନେଇଯିବେ ଷ୍ଟିଲ୍ର। ତା ଚାରିପାଖ ମୁଁ ଏଠି ବଟର୍ ମାରିଦେଇଛି ଭଲକରି। ଆପଣ ତା ଚାରିପାଖ ତେଲ ହଉ ନହେଲେ ବଟର୍ ହଉ, ଭଲକି ମାରିଦେବେ। ତାପରେ ଆମେ ସେଥିରେ ପିଜା ବନେଇବା। ଏବେ 10 ମିନିଟ୍ ହେଇଯାଇଛି। ମୁଁ ଆକୁ କାଢ଼ି ଦେଇଛି। ମଇଦାଟା ଯେଉଁ ଚକଡ଼ିକି ରଖିଥିଲେ, ତାକୁ ଏବେ ଆମେ ଆଉ ଟିକେ ଭଲକି ଚକଡ଼ି ଦେବା। ତାପରେ ଆମେ ପିଜା ବନେଇବା। ଏବେ ମଇଦାରେ ଯେଉଁ ଆମେ ଚକଡ଼ି ଥିଲା, ସେଇଟା ଆମେ ଥାଳିରେ ଦେଇ, ଏଇଟା ତ ବହୁତ ସଫ୍ଟ ହେଇଛି, ଏଇଟା ବେଲିବାକୁ ପଡ଼ିବନି। ଆମେ ହାତରେ ତାକୁ ଏମିତି ସାଇଜ୍ କରି ଚାରିକର ଆମେ ତାକୁ ଦେଇଦେବା। ଏବେ ଥାଳିରେ ମୁଁ ଚାରିପଟ ଗୋଲ କରିଦେଇଛି ପୁରା ଭଲକିରି। ତାପରେ ଆମେ ଚାରିକଟ ଏମିତି ଟିକେ ଟିକେ ଦାବି ଦେବା। ଏଇଭଳି ତାକୁ ଆମେ ଟିକେ ଟିକେ ସାଇଡ଼ ଗୁଡ଼ା ଦାବି ଦେବା। ମୁଁ ଦାବି ଦେଲି ଭଲକିରି। ଦାବି ଦେଲା ପରେ ଆମେ ଗୋଟେ କଣ୍ଟା ସ୍ପୁନରେ ତାକୁ ଏମିତି ଟିକେ ଫୁଟେଇ ଦେବା ସବୁ ଚାରିକଡ଼, କାରଣ ଏଇଟା ଫୁଲିବନି ଯେମିତି। ଭଲକିରି ଆମେ ଚାରିପାଖ ଫୁଟେଇ ଦେବା। ଏବେ ମୁଁ ତା ଚାରିପଟ ଭଲକିରି ଫୁଟେଇ ଦେଇଛି। ତାପରେ ଆମେ ଏଥିରେ ଦେବା ପିଜା ସସ୍ଟା। ପିଜା ସସ୍ଟା ଆମେ ତା ଉପରେ ଚାରିକଡ଼ ଭଲକିରି ଦେଇଦେବା ଆମେ। ଦେଖନ୍ତୁ, ମୁଁ ଭଲକି ପିଜା ସସ୍ଟା ଚାରିପଟେ ଲଗେଇଦେଲି। ତାପରେ ଆମେ ମୁଁ ଏଇଠି ଗ୍ରେଟ୍ କରିକି ଚିଜ୍ ରଖିଛି, ସେଇଟା ଆମେ ଆ ଉପରେ ଦେଇଦେବା। ଏବେ ମୁଁ ଚିଜ୍ଟା ଚାରିପଟ ଦେଇଦେଲି। ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋ, ପିଆଜଟା ଆମେ ତା ଚାରିପଟ ସାଇଜ୍ କରି ଆମେ ଦେବା। ଏବେ ମୁଁ ସବୁ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ତା ଉପରେ ସଜେଇ ଦେଇଛି। ତାପରେ ଆମେ ଆଉ ଟିକେ ଦେଇଦେବା ଚିଜ୍ ତା ଉପରେ। ଦେଖନ୍ତୁ, ତାପରେ ମୁଁ ଚିଜ୍ ଦେଇ ଦେଇଛି। ତାପରେ ଆମେ ଦେଇଦେବା ଚିଲି ଫ୍ଲେକ୍ସ। ଆଉ ଆ ଦେହରେ ଲୁଣ ଦିଆହେବନି। ଲୁଣ ସସ୍ରେ ଅଛି ଆଉ ମଇଦାରେ ବି ଆମେ ଚକଟିଥିଲେ। ଆଉ ଲୁଣ ଆ ଦେହରେ ଦିଆହେବନି। ଏଇଟା ଆମେ ଏବେ ବସେଇଦେବା। ଏବେ ମୁଁ କଡ଼େଇଟା ଗରମ ହେଇଯାଇଥିଲା, ମୁଁ କାଢ଼ି ଦେଇକି ଏବେ ପିଜାଟା ତା ଦେହରେ ମୁଁ ରଖିଦେଇଛି। ତାପରେ ଆମେ କଭର କରିକି ଏବେ ଆକୁ 15 ମିନିଟ୍ ପାଇଁ ସ୍ଲୋରେ ବସେଇଦେବା। କଭର କରିଦେଲେ। ଦେଖନ୍ତୁ, ଏବେ 20 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ି ଦେଇଛି। ଏବେ ଆମର ପିଜା ବନିକି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୋ ପିଜାଟା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ ଘରେ, ବହୁତ ସହଜରେ ବନିଯିବ। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।